ଯାଉଛି ର ଯାଉଛି ଯାଉଛି ଆ ତଳକୁ ଆ ଆ ତଳକୁ ଆ ଭୁକୁ ନା ଆ ତଳକୁ ଆ ଆ ଆ ତଳକୁ ଆ ତଳକୁ ଆ ଆ ତଳକୁ ଆ ର ଆଇଲା ର କେଡି ଗଲା ର ର ର ଆସୁଛି କା କା ହେ ଗଲାଇ ଗଲା ଲୋ ଆ ଆ ଆ ସବୁ ମୁତି ଦେ ଗଲା ଏଟା ହା ଭାଇ ହେଇ Hei, tapi, hei, siapa yang mutu? Siapa yang mutu cuy? Hei, tapi, siapa yang mutu lah? Mutu cuy naik. Hei, hei, eh tapi, asal nuni mau gizi ya. Hei. Tapi, ei, ai, tapi, kedok, ସେଟା ମତେ ଦେଖିକି କାନ୍ଦୁଛି ତପେ ନା ପିସ ଦଉଛି ଗୋଡ଼ ଇଏ ହେଇଛି ଲ ଷ୍ଟାର୍ଟ ହେଇଛି ତପେ ଏଇ ତପେ ଖାଲି ଚାଟିଓ যাওছে আসে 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 আসে